ବିଏମ୍ସିରେ ଚରମ ସୀମାରେ ବ୍ୟୁରୋକ୍ରାଟ ଜନପ୍ରତିନିଧି କଳି ନିର୍ବାଚିତ କର୍ପୋରେଟରଙ୍କୁ ସରକାରୀ ଅଧିକାରୀ ଅବଜ୍ଞା କରୁଥିବା ଅଭିଯୋଗ ସମସ୍ତ ଅଧିକାରୀଙ୍କୁ କମିଶନରଙ୍କ ଚିଠି ପରେ ମଧ୍ୟ ପଡ଼ୁନାହିଁ ପ୍ରଭାବ ଜନପ୍ରତିନିଧିଙ୍କୁ ବେଖାତିର ପାଇଁ ଅଧିକାରୀଙ୍କୁ କିଏ ଦେଉଛି ପ୍ରୋତ୍ସାହନ ପ୍ରଶ୍ନ ପଚାରିଲେ ଏଡ଼ାଇ ଯାଉଛନ୍ତି ମେୟର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଏମ୍ସି କଳି ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସରକାରୀ ଅଧିକାରୀଙ୍କ ବେଖାତିର ଅଭିଯୋଗ ପ୍ରତିବାଦରେ କର୍ପୋରେସନ ବୈଠକରେ ଯୋଗ ଦେବାକୁ କର୍ପୋରେଟରଙ୍କ ଚେତାବନୀ ରାଜ୍ୟର ବିଭିନ୍ନ ସ୍ଥାନରୁ ବାବୁ ଜନପ୍ରତିନିଧିଙ୍କ କଳିର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି ସମ୍ପୃକ୍ତ ଅଧିକାରୀଙ୍କ ବଦଳି ନ ହେବା ପର୍ଯ୍ୟନ୍ତ କୌଣସି ବୈଠକରେ ଯୋଗ ଦେବେନି ବୋଲି ସେ ଚେତାବନୀ ଶୁଣାଇଛନ୍ତି ଏତେ ବଡ଼ ଦାୟିତ୍ୱ ନେଉଛନ୍ତି ମାନେ କରୁନାହାନ୍ତି ସବୁ ୱାର୍ଡ଼ର ସମସ୍ୟା ଦୀର୍ଘ ଦିନ ଧରି ରହିକରି ସେ ସମସ୍ୟାର ସମାଧାନ ହେବନି ଆମେ ତ 13 ମାସ ହେଲାଣି କିନ୍ତୁ ଟେଣ୍ଡର ଦେଉଛନ୍ତି ୱାର୍କର ବାହାରିଲା ଆସକୁ ଆମକୁ କାମ କରିବାକୁ ବହୁତ ଅସୁବିଧା ହେଉଛି ୱାର୍କର ପୁରା ବାହାର କରୁନାହାନ୍ତି ଏଠି ତ ଅଫିସରଙ୍କ ରାଜ ଚାଲିଛି ଯେତେବେଳେ ଆମେ ଆସୁଛୁ ଅଫିସରମାନଙ୍କୁ ଦେଖା କରିବା ପାଇଁ ଅଫିସର କୌଣସି ନା କୌଣସି ମିଟିଂରେ ରହୁଛନ୍ତି ଆମେ ଅଫିସରଙ୍କ ସହିତ ବି ଠିକ୍ସେ ଦେଖାଇପାରୁନୁ ମ୍ୟାଡ଼ାମ୍ ଦେଖନ୍ତୁ ପ୍ରତ୍ୟେକ ଥର ତ ଖାଲି ମିଟିଂ ହେଉଥିବ ଆଉ କାମ କେବେ ହେବ ଆଜି 13 ମାସ ହେଲା ଆଜି ପର୍ଯ୍ୟନ୍ତ କୌଣସି ୱାର୍ଡ଼ରେ କାମ ଠିକ୍ସେ ହୋଇପାରିଲା ନାହିଁ ୱାର୍କ ଅର୍ଡ଼ର ବି ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ବି ଠିକ୍ସେ ମିଳିପାରୁନି ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦେବାକୁ ବିଏମ୍ସି କମିଶନର ସମସ୍ତ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ୁନାହିଁ ଏନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ବିଏମ୍ସି ମେୟର କମିଶନର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷଙ୍କ ଦାବିକୁ ଉପେକ୍ଷା କରୁଛନ୍ତି ଏଷ୍ଟାବ୍ଲିଶମେଣ୍ଟ ଉପବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କର ପ୍ରସ୍ତାବ ବିନା କେମିତି ବୈଠକ ବସିବ ବୋଲି ପ୍ରଶ୍ନ ଉଠିଛି କାହା ଅଦୃଶ୍ୟ ଚାପରେ ସମ୍ପୃକ୍ତ ଅଧିକାରୀଙ୍କୁ ସୁରକ୍ଷା ଦିଆଯାଉଛି ତଥା ବିଏମ୍ସି ଅଥରିଟି ତାଙ୍କୁ ବଦଳି କରୁନାହାନ୍ତି ବୋଲି କର୍ପୋରେଟରମାନେ ପ୍ରଶ୍ନ କରିଛନ୍ତି କେବଳ ସରକାରୀ ଅଧିକାରୀ ନୁହେଁ ଖୋଦ୍ ବିଏମ୍ସି ମେୟର ମଧ୍ୟ ବିଏମ୍ସି କର୍ପୋରେଟର ଏବଂ ସାମ୍ବାଦିକମାନଙ୍କୁ ବେଖାତିର କରୁଥିବା ଅଭିଯୋଗ ଉଠିଛି ଯଦି ସେମିତି କିଛି ହେଇଥିବ ଡେଫିନେଟଲି ଆମେ ୱିଲ୍ ଟେକ୍ କେୟାର ଅଫ୍ ଦିସ୍ ଥିଙ୍ଗ ସରକାରୀ ବାବୁ ନିର୍ବାଚିତ ଜନପ୍ରତିନିଧିଙ୍କ କଳିରେ ଜନସାଧାରଣଙ୍କ ସ୍ୱାର୍ଥ ପ୍ରଭାବିତ ହେଉଛି କି ଆଗକୁ ଏହି ବିବାଦର ସମାଧାନ ହେଉଛି ନା ଆହୁରି ଉଗ୍ର ରୂପ ନେଉଛି ଦେଖିବାକୁ ବାକି ରହିଲା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ଠୋକ୍